ନମସ୍କାର। ଦୁଇ ଜଣ ବନ୍ଧୁ ଥିଲେ, ରାମ ଏବଂ ଶ୍ୟାମ। ଉଭୟେ ତାଙ୍କର ପିଲାମାନଙ୍କର ଭବିଷ୍ୟତକୁ ନେଇ କଥାବାର୍ତ୍ତା ହେଉଥିଲେ ଏବଂ ସେମାନଙ୍କ ମଧ୍ୟରୁ ରାମବାବୁ ସେ କହିଲେ ଯେ ମୁଁ ମୋର ପିଲାକୁ, ମୋର ପୁଅକୁ ମୁଁ ଭାରି ଅନୁଶାସନରେ ରଖିଛି। ମୋର ପ୍ରତ୍ୟେକ କଥା ସେ ମାନୁଛି ଏବଂ ଆପଣ ଆପଣଙ୍କ ପିଲାକୁ କେମିତି ରଖିଛନ୍ତି? ଏହା ରାମବାବୁ ଶ୍ୟାମ ବାବୁଙ୍କୁ ପଚାରିଲେ। ସେ କହିଲେ, ମୁଁ ମୋର ପିଲାକୁ ବନ୍ଧୁ ଭଳିଆ ବ୍ୟବହାର କରେ ଏବଂ ସେ ତାର ବିବେକ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରେ। ଏ କଥା ଶୁଣି ରାମବାବୁ ଭାବିଲେ, ହୁଏତ ଶ୍ୟାମ ବାବୁଙ୍କ ପୁଅ ଠିକ୍ ବାଟରେ ନାହିଁ, ସେ ଅବାଟରେ ଚାଲି ଯାଉଛି। ବୋଧହୁଏ ଏହା ହେଇପାରେ। ଦିନେ କିମ୍ବା 2 ଦିନ ପରେ ଉଭୟଙ୍କର ପୁତ୍ର, ଯେହେତୁ ସେମାନେ ମଧ୍ୟ ସାଙ୍ଗ, ସେମାନେ ପାଠାଗାରରୁ ଘରକୁ ଫେରିଲା ବେଳେ ବାଟରେ ସିନେମା ହଲକୁ ଯାଇଛନ୍ତି ଏବଂ ସେଠାରୁ ବିଳମ୍ବିତ ରାତ୍ରିରେ ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ରାମବାବୁ, ଯିଏ ନିଜ ପୁଅକୁ ନିଜର ଅନୁଶାସନରେ ରଖୁଥିଲେ, ସେ ଭାବିଛନ୍ତି, ସେ ଯେହେତୁ ତାଙ୍କର ପୁତ୍ରମାନେ ବିଳମ୍ବିତ ରାତ୍ରିରେ ଫେରିଛନ୍ତି, ରାମବାବୁ ଭାବିଛନ୍ତି ଯେ ତାଙ୍କର ପୁତ୍ର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପାଠାଗାରରେ ପାଠ ପଢ଼ୁଥିଲା। ତା ପରଦିନ ଯେତେବେଳେ ରାମବାବୁ ଏବଂ ଶ୍ୟାମବାବୁ ଉଭୟେ ସାକ୍ଷାତ କରିଛନ୍ତି, ସେମାନଙ୍କର କଥାବାର୍ତ୍ତାରୁ ଜାଣିପାରିଛନ୍ତି ଯେ ଶ୍ୟାମ ବାବୁଙ୍କ ପୁଅ ସେ ଗତକାଲି ସିନେମା ଦେଖିବାକୁ ଯାଇଥିଲା, କିନ୍ତୁ ରାମବାବୁ ଭାବୁଛନ୍ତି ମୋ ପୁଅ ପାଠ ପଢ଼ିବାକୁ ଯାଇଥିଲା। ଏହା ଯଦିଓ ଶ୍ୟାମବାବୁ ତାଙ୍କୁ କିଛି ପ୍ରତ୍ୟୁତ୍ତର ଦେଇନାହାନ୍ତି, ସେ ମନେ ମନେ ଭାବିଛନ୍ତି ଯେ ଆପଣଙ୍କ ପୁଅ ଅବାଟରେ ଚାଲି ଯାଉଛି। ଏହା ହିଁ ତ ପାର୍ଥକ୍ୟ। ଧନ୍ୟବାଦ। ନମସ୍କାର।